ନମସ୍କାର, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ନମ୍ବର ୱାନ୍, ଫେବୃଆରୀ 1ରୁ ବନ୍ଦ ହେବ ଏହି ଏଟିଏମ୍ କାର୍ଡ଼। ଯଦି ପୋଷ୍ଟ ଅଫିସରେ ଆପଣଙ୍କର ସଞ୍ଚୟ ଖାତା ଅଛି ଏବଂ ଆପଣଙ୍କ ପାଖରେ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଏଟିଏମ୍ କାର୍ଡ଼ ଅଛି, ତେବେ ଏହାକୁ ଜାନୁଆରୀ ମାସ ଶେଷ ହେବା ପୂର୍ବରୁ ବଦଳାଇ ଇଭିଏମ୍ ଚିପ୍ ଥିବା ଏଟିଏମ୍ କାର୍ଡ଼ ନେଇଯାଆନ୍ତୁ। ଡାକ ବିଭାଗ ନିଜର ଗ୍ରାହକଙ୍କୁ ଚଳିତ ମାସ ଶେଷ ପୂର୍ବରୁ ନିଜର ମୋବାଇଲ୍ ନମ୍ବର ମଧ୍ୟ ଅପଡେଟ୍ କରିବାକୁ କହିଛି। ଇଣ୍ଡିଆ ପୋଷ୍ଟର ବିଜ୍ଞପ୍ତି ମୁତାବକ ଯେଉଁ ଗ୍ରାହକ ଜାନୁଆରୀ 31 ସୁଦ୍ଧା ନିଜର କାର୍ଡ଼ ବଦଳାଇବେ ନାହିଁ, ତେବେ ଏହା ଫେବୃଆରୀ 1ରୁ ବ୍ୟବହାର ଅନୁପଯୋଗୀ ହୋଇଯିବ, କାରଣ ଏହି ପ୍ରକାରର କାର୍ଡ଼କୁ ବାତିଲ କରି ଦିଆଯିବ। ମୋବାଇଲ୍ ନମ୍ବର ଅପଡେଟ୍ କରିବା ଏବଂ ବର୍ତ୍ତମାନ ଥିବା କାର୍ଡ଼ ବଦଳାଇବା ନୂତନ ଏଟିଏମ୍ କାର୍ଡ଼ ନେବା ପାଇଁ ପୋଷ୍ଟ ଅଫିସ୍ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଧରି ଗ୍ରାହକ ନିଜର ଶାଖାକୁ ଯିବାକୁ ପଡ଼ିବ। ନମ୍ବର 2, ଏବର୍ଷ ଲାଗୁ ହେବନି +2 ପରୀକ୍ଷା କଟକଣା। +2 ପିଲାଙ୍କ ପାଇଁ କୋହଳ ହେଲେ ରାଜ୍ୟ ସରକାର। ଚଳିତ ବର୍ଷର +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି। ଚଳିତ ବର୍ଷ ଲାଗୁ ହେବନି +2 ପ୍ରଥମ ବର୍ଷ ପାସ୍ ଫେଲ୍ କଟକଣା। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। +2 ପିଲାଙ୍କୁ ଦ୍ୱିତୀୟ ବର୍ଷରେ ପଢ଼ିବା ପାଇଁ ପ୍ରଥମ ବର୍ଷର ପରୀକ୍ଷା ପାସ୍ କରିବାକୁ ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ରାଜ୍ୟର ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏହି +2 ପ୍ରଥମ ବର୍ଷ ପାସ୍ ଫେଲ୍ କଟକଣା ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷାର ସଂସ୍କାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରାଯିବ। ନମ୍ବର 3, କମିପାରେ ପିଆଜ ଦର। କେନ୍ଦ୍ର ସରକାରଙ୍କ ବନ୍ଦରରେ ସଢ଼ୁଥିବା ଆମଦାନୀ ହୋଇଥିବା ପିଆଜକୁ ବହୁତ ଶସ୍ତାରେ ଅର୍ଥାତ୍ କିଲୋ ପିଛା 22-23 ଟଙ୍କାରେ ବିକ୍ରି କରିପାରନ୍ତି। ଏହି ଦର ସମ୍ପ୍ରତି ବଜାରରେ ମୂଲ୍ୟ ତୁଳନାରେ 60% କମ୍। କେନ୍ଦ୍ର ସରକାର ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କିଲୋ ପ୍ରତି 58 ଟଙ୍କାରେ ପିଆଜ ଯୋଗାଉଛନ୍ତି। କେନ୍ଦ୍ର ସରକାର ପରିବହନ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ନମ୍ବର 4, ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। ରାଜ୍ୟରେ ଗତ 2 ଦିନ ହେବ କିଛି ଅଞ୍ଚଳରେ ବର୍ଷା ହେବା ସହ ଘନ କୁହୁଡ଼ି ଆଚ୍ଛାଦିତ କରି ରଖୁଥିଲା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପାଣିପାଗ ବିଭାଗର ସୂଚନା ମୁତାବକ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର 2 ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ଭିକ୍ଷୁକଙ୍କ ଥଇଥାନ ପାଇଁ ସରକାର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଣିକି ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କ ପାଇଁ ଖୋଲାଯିବ ଧନ୍ଦାମୂଳକ ପ୍ରଶିକ୍ଷଣ କେନ୍ଦ୍ର। ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ପୁରୀରେ ଶ୍ରୀମନ୍ଦିର ଓ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରକୁ ବିଶ୍ୱ ପର୍ଯ୍ୟଟନସ୍ଥଳୀ ସାମିଲ କରିବା ପାଇଁ ସରକାର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି। ଏହାର ପରିସରରୁ ଦୋକାନ ବଜାର ଘର ସବୁ ଉଚ୍ଛେଦ କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଉଛି। ତେବେ ଉଚ୍ଛେଦ କାର୍ଯ୍ୟ ପରେ ସରକାର ଏବେ ଆଉ ଏକ ପଦକ୍ଷେପ ନେବାକୁ ଯାଉଛନ୍ତି। ମନ୍ଦିର ବାହାରେ କିମ୍ବା ରାସ୍ତା କଡ଼ରେ ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କୁ ଥଇଥାନ ନିମନ୍ତେ ସରକାର ଆଉ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେବାକୁ ଯାଉଛନ୍ତି। ଭିକ୍ଷାବୃତ୍ତି କରୁଥିବା ଲୋକଙ୍କ ଥଇଥାନ ପାଇଁ ପୁରୀ ଓ ଭୁବନେଶ୍ୱରରେ ଧନ୍ଦାମୂଳକ ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯିବ। ନମ୍ବର 6, ଆଜିଠାରୁ ବଜେଟ୍ ଅଧିବେଶନ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ କାଲି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଦ୍ୱାରା ଆହୁତ ଏହି ବୈଠକରେ ବିରୋଧୀ ଗୃହରେ ନାଗରିକ ସଂଶୋଧନ ବିଧେୟକ, ଅର୍ଥବ୍ୟବସ୍ଥା, ବେରୋଜଗାରୀ, କାଶ୍ମୀର ସ୍ଥିତି, ଦର ବୃଦ୍ଧି, କୃଷକଙ୍କ ସମସ୍ୟା ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଛନ୍ତି। ଏହା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ରାୟ ଶୁଣାଇବା ଓ ପ୍ରତ୍ୟେକ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଅର୍ଥବ୍ୟବସ୍ଥା ସହିତ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବା ଉଚିତ ବୋଲି ବୈଠକରେ କହିଛନ୍ତି। ନମ୍ବର 7, ସୁପ୍ରିମକୋର୍ଟରେ ଓଡ଼ିଶା ଖଣି ମାମଲାର ଶୁଣାଣି। ସୁପ୍ରିମକୋର୍ଟରେ ଓଡ଼ିଶା ଖଣି ମାମଲା ଶୁଣାଣି ହୋଇଛି। ସାରଦା ଖଣିର ଷ୍ଟକ୍ ଥିବା 2000 କୋଟିର ଆଇରନ୍ ଓର୍କୁ ନେବା ପାଇଁ ଜିନ୍ଦଲକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ସାରଦା ଖଣି ଉପରେ ଲାଗିଥିବା 933 କୋଟି ଟଙ୍କାର ଜରିମାନା ଖୁବ୍ ଶୀଘ୍ର କମ୍ପାନୀ ପୈଠ କରିବ। ପରିବେଶ ଅନୁମତି ଉଲ୍ଲଂଘନ କରିଥିବା ଅଭିଯୋଗରେ କୋର୍ଟ ଏହି ଜରିମାନା ଲଗାଇଥିଲେ। ସାରଦା ଖଣି ଫେବୃଆରୀ ସୁଦ୍ଧା ଏହି ଅର୍ଥରାଶି ଜମା କରିବ। ଖଣି ନିୟମ ଯେଉଁମାନେ ଉଲ୍ଲଂଘନ କରିଛନ୍ତି କିମ୍ବା ଆଗକୁ କରିବାର ନଜର ଆସିବ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ପ୍ରଥମ ଖେଲୋ ଇଣ୍ଡିଆ କ୍ରୀଡ଼ା ପାଇଁ ସମୀକ୍ଷା। ନୂଆଦିଲ୍ଲୀଠାରେ ଗୁରୁବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତା ଫେବୃଆରୀ 22ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଓଡ଼ିଶାର ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କିରେନ୍ ରିଜିଜୁଙ୍କୁ ସମେତ ଏହି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ, ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 10,
ଆସନ୍ତା ରବିବାରରେ ଭାରତ ଖେଳିବ ଶେଷ ଟି20। କ୍ରମାଗତ 3ଟି ମ୍ୟାଚ୍ ଜିତିବା ପରେ ଭାରତ ଶୁକ୍ରବାର ୱେଲିଂଟନ୍ରେ ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଟି20 ଆନ୍ତର୍ଜାତୀୟ ମ୍ୟାଚ୍ରେ ନିଜର ଅବଶିଷ୍ଟ ଖେଳାଳିଙ୍କୁ ସୁଯୋଗ ଦେଇପାରେ। ମାତ୍ର ବିରାଟ କୋହଲିଙ୍କ ଦଳ ଘରୋଇ ନ୍ୟୁଜିଲାଣ୍ଡ ବିପକ୍ଷରେ ଅତି ଉତ୍ସାହିତ ନ ହୋଇ ଟି20 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ପ୍ରସ୍ତୁତି କରିବ। ଚତୁର୍ଥ ମୁକାବିଲା ଭାରତୀୟ ସମୟ ମଧ୍ୟାହ୍ନ 12:30 ଆରମ୍ଭ ହେବ। ମହମ୍ମଦ ଶାମିଙ୍କ ଶେଷ ସନ୍ନିହିତ ଓଭର ଓ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ସହାୟତାରେ ଭାରତ ବୁଧବାର ନ୍ୟୁଜିଲାଣ୍ଡରୁ ସୁପର ଓଭରରେ ପରାସ୍ତ କରି 5 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳାରେ 3.0 ଅଗ୍ରଣୀ ହାସଲ କରିଛି। ଏହା ଭାରତର ନ୍ୟୁଜିଲାଣ୍ଡ ମାଟିରେ ପ୍ରଥମ ଟି20 ଶୃଙ୍ଖଳା ବିଜୟୀ। ଦୁଇ ଦଳ ଗୁରୁବାର ଯାତ୍ରା କରି ହାମିଲଟନ୍ରୁ ୱେଲିଂଟନ୍ ପହଞ୍ଚିଛନ୍ତି ଏବଂ ଶୁକ୍ରବାର ମ୍ୟାଚ୍ ପରେ ଶନିବାର ମାଉଣ୍ଟ ମାଙ୍ଗାନୁଇଜ୍ ଯାତ୍ରା କରିବେ। ଏଠାରେ ରବିବାର ଅନ୍ତିମ ଟି20 ମୁକାବିଲା ଖେଳାଯିବ। ନମ୍ବର 10, ମୁମ୍ବାଇରେ ଅଦିନିଆ ରଥଯାତ୍ରା ଆରମ୍ଭ କଲା ଇସ୍କନ। ପଞ୍ଜାବ ଲୁଧିଆନା ପରେ ମୁମ୍ବାଇରେ ଅଦିନରେ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ଶ୍ରୀ ଗୁଣ୍ଡିଚା ଯାତ୍ରା ସନାତନ ଶାସ୍ତ୍ର ଆଧାରିତ ପରମ୍ପରା ହୋଇଥାଏ। ପ୍ରତିବର୍ଷ ଆଷାଢ଼ ଶୁଳ୍କ ପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଏହା ବିରୁଦ୍ଧରେ ଯାଇ ମୁମ୍ବାଇ ଇସ୍କନ ବସନ୍ତ ପଞ୍ଚମୀର ଅଧୀନରେ ରଥଯାତ୍ରା ଆୟୋଜନ କରିଛି। ଅପରାହ୍ନ 3ଟାରୁ ରଥଯାତ୍ରା ଆରମ୍ଭ ହୋଇଛି, 3 ଘଣ୍ଟା ଧରି ଚାଲିଛି। ଏଥିରେ ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଥିଲା। ଶୁକ୍ରବାର ବା ଆଜି ରାତି 10 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ, ଯାହାକୁ ଓଡ଼ିଶାରେ ବିରୋଧ କରାଯାଇଛି। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।